ଆଜିର ଭିଡ଼ିଓଟା ଷ୍ଟାର୍ଟ କରୁଛି ବର୍ଷା ପାଗ ପାଖରୁ। ଦେଖନ୍ତୁ ସାଙ୍ଗମାନେ କେତେ ଜୋରରେ ବର୍ଷା ହେଉଛି ଛତିଶଗଡ଼ରେ, ଆଉ ମାନେ ଆମେ ଯେଉଁଠି ରହୁଛୁ ନା, ତ ସେଇଠି ନା ମାନେ ଖାଲି ବର୍ଷା ମାନେ ଢାଳୁଛି। ଆଜିକି ତ 15-20 ଦିନ ହୋଇଗଲାଣି ମୋତେ ଢାଳୁଥିଲା, ତ 2 ଦିନ ହେଲା ଖରା କରିଥିଲା, କିନ୍ତୁ ଆଜି ପୁଣି ଏଥିରେ ବର୍ଷା ଷ୍ଟାର୍ଟ ହୋଇଯାଇଛି ରାତି 12 ପାଖରୁ। ଆଉ ଦେଖନ୍ତୁ ପୁରା ଖାଲି ବର୍ଷା ବର୍ଷା, କ୍ୟାମେରା ବି ଭଲସେ ଆସୁନି କିଛି ନାହିଁ, ଆଉ ଜିପ୍ ଜିପ୍ ଖାଲି ବର୍ଷା ହେଉଛି, ଆଉ କିଛି ବି କରିହେଉନି, କୁଆଡ଼େ ବି ଯାଇ ହେଉନି ଘରୁ ବାହାରିକି। ହ୍ୟାଲୋ ସାଙ୍ଗମାନେ ନମସ୍କାର, ମୁଁ ଓଡ଼ିଆ ଲଭଲି, ମୁଁ ୱେଲକମ୍ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ସାଙ୍ଗମାନେ ଆପଣ ଯେମ୍ ଦେଖିଲି ବାହାରେ ମାନେ ଖାଲି ବର୍ଷା ବର୍ଷା ବର୍ଷା, କାଲି ରାତି 12 ପାଖରୁ ବର୍ଷା ହେଉଛି। ଏମିତି ତ 10 ଦିନ ହେଇଗଲା ବର୍ଷା, ତୁମର ବି ଛାଡ଼ୁନଥିଲା, କିନ୍ତୁ ଆଜି ମାନେ 2-3 ଦିନ ହେଲା ଖରା ହେଇଥିଲା, ତାପରେ ଖରା ମାନେ ଏମିତି ଝାପସିଆ ଖରା ହେଇଥିଲା, ପୁଣି ଆଉ ଯେଉଁ ବର୍ଷା ଷ୍ଟାର୍ଟ ହେଇଯାଇଛି, ଆଉ ବର୍ଷା ପାଗ ତ ବି ଚଟପଟା, ଆଉ ଗରମ ଗରମ ଖାଇବା ପାଇଁ ଇଚ୍ଛା ହବ, ତ ଖୁସି ହେବା ମୋର ଡିମାଣ୍ଡ ଆଜି ଅଛି କି ଆଉ ଟିକେ ନଡ଼ିଆ ପରଟା ଖାଇବେ। ମାନେ ହେଇଗଲାଣି 7-8 ଦିନ, ଜଣେ ଦିଦି ନଡ଼ିଆ ଦେଇଥିଲେ, ମାନେ ଚିକି ଘରୁ ନଡ଼ିଆ ଆସିଲା, ଓଡ଼ିଶା ନଡ଼ିଆ ତ ଭାରି ଟେଷ୍ଟି ଆପଣମାନେ ଜାଣିଛନ୍ତି। ଏଠି ତ ନଡ଼ିଆ ମିଳେନି ଏତେ, ମାନେ ଶୁଖିଲା ନଡ଼ିଆ ମିଳେ, ତା ଭିତରେ ପାଣି ବି ନଥାଏ, ନହେଲେ ପଚି ଯାଇଥାଏ। ତ ପ୍ରାୟ ମାନେ ମୋ ଭିଡ଼ିଓ ଯେଉଁମାନେ ଦେଖନ୍ତି ରେ, ସେମାନେ ଦେଖିଥିବେ ମାନେ ପୂଜା କରିବା ପାଇଁ ଆଣିଥିବି ନା, ତ ତା ଭିତରେ ତେଲ ବାହାରି ଯାଇଥିବ, ତ ଏମିତି ହେଇକିନା ତ ଚିକିର ମାଆ ନଡ଼ିଆ ଦେଇଥିଲା, ତ ସେ ନଡ଼ିଆ ଦେଇ ମାନେ ଡ୍ୟୁଟିରୁ ଖୁସି ହେବା ଯେତେବେଳେ ଆସିଲେ ନା, କହିବେ ଆଜି ବି ନଡ଼ିଆ କିଛି କଲନି, ମାନେ ଅଲଗା କିଛି ଖାଇବା ମୁଁ ବନେଇ ଦେଇଥିବି, ସେ କହିବେ କି ନଡ଼ିଆ ଦେଇକି ବି କିଛି ଖାଇବ ନା, ନଡ଼ିଆଟା ଆସିବ ନା ଆଖିରେ ଯେମିତି ହଁ ପିଠା ହବ କି ନହେଲେ ବରଡ଼ା ହବ ନହେଲେ କିଛି ଗୋଟେ ଏମିତି ହବ। ତ ଯେମିତିକି ଆପଣ ଯାଉଛନ୍ତି ମୋତେ ମନ ଖାଇବା ବନେଇବା ପାଇଁ ବହୁତ ପସନ୍ଦ, ଆଉ ତାଙ୍କୁ ଖାଇବା ପାଇଁ ମୋତେ ଆହୁରି ପସନ୍ଦ, ତ ସେଇଥିପାଇଁ ନଡ଼ିଆଟା ଅଛି ଯେହେତୁ ଚାଲ ଆଜି ତାଙ୍କ ପାଇଁ ପରଟା ବନେଇଦେବା। ଆଉ ଏଇଟା ନା ମୋର ସବୁଠୁ ଫେଭରାଇଟ୍ ଜିନିଷ, ଆଉ କାହିଁକିନା ମୋତେ ମୋ ଖୁଡ଼ି ସବୁବେଳେ କରିକି ଦିଅନ୍ତି, ଆଉ ଖୁଡ଼ି ଶିଖେଇଥିଲେ ଗୋଟେ ମୁଁ ଶିଖିଥିଲି, ତ ଆପଣଙ୍କ ସହିତ ବି ଟିକେ ସେୟାର କରିଦେବି। ତ ଚାଲ ଦେଖନ୍ତୁ ସାଙ୍ଗମାନେ, ଏଇ ନଡ଼ିଆ କଥା ମୁଁ କହୁଥିଲି, ଆଉ ବଢ଼ିଆ ହେଇଛି ନଡ଼ିଆଟା ବି, ବହୁତ ବଡ଼ ନଡ଼ିଆଟା ବି ହେଇଛି, ତ ଭାବିଲି ଚାଲ ଆଜି ଖୁସି ଆପଣଙ୍କର ମନର ଇଚ୍ଛାଟାକୁ ଟିକେ ପୁରା କରିଦିଏ। ତ ଏଠି ଆଣିଲେ ନଡ଼ିଆକୁ ଭାଙ୍ଗିଲା, ନଡ଼ିଆ ଭାଙ୍ଗିବା ପାଇଁ ବି ଗୋଟେ ସୁବିଧା ନାହିଁ ସତରେ, ତ ଏମିତି ଖୁସି ହେବା ଭାଙ୍ଗନ୍ତି ନା, ତ ତାଙ୍କଠୁ ଦେଖିକି ମୁଁ ଟିକେ ଶିଖିଥିଲି, ତ ଏମିତି ଭାଙ୍ଗୁଛି। ଆଉ ମୋତେ ତ ଭାଇ ଡର ମାଡ଼େ ସତ କଥା, କାଳେ ହାତ ଫାତରେ ବାଜିଯିବ, ଆଉ ହାତ ଫାତ ପୁରା ବେଣ୍ଡ ହେଇଯିବ, ତ ଯେମିତି ଯାହା ହଉ ଏଠି ଭାଙ୍ଗା ଭାଙ୍ଗି କରିଦେଲି। ଆଉ ଦେଖନ୍ତୁ ନଡ଼ିଆ ଭିତରଟା ପୁରା ଫ୍ରେଶ୍ ଥିଲା, ଆଉ ପାଣି ବି ବହୁତ ସାରା ପାଣି ଥିଲା। ମୁଁ ଏଠି ଭଏସ୍ ଓଭର କରୁଛି, ଆଉ ଖୁସି ମାନା ପାଟି କରିଦେଲି, ତ ଆପଣମାନେ ଟିକେ ଆଡ଼ଜଷ୍ଟ କରିନେବେ। ତ ଦେଖନ୍ତୁ ନଡ଼ିଆ ଭିତରଟା ବହୁତ ବଢ଼ିଆ ଥିଲା, କିନ୍ତୁ ଗୋଟେ ଆଡ଼ୁ ଖରାପ ହେଇ ଆସିଥିଲାଣି, ଦେଖନ୍ତୁ ଏପଟେ ଯେଉଁ ଧରିଛି ନା କଳା କଳା ଟିକେ ଟିକେ ହେଇଛି, ଆଉ ଯଦି ମାନେ କରିନଥାନ୍ତି ଆଉ 2-3 ଦିନ ଭିତରେ ନା, ନଡ଼ିଆ ତାହେଲେ ପୁରା ତେଲୁଆ ହେଇଯାଇଥାନ୍ତା। ତ ଏଠି ଭଲ ଭାବରେ ନଡ଼ିଆକୁ ଟିକେ ଧୋଇଦେଲି, କାହିଁକିନା ନଡ଼ିଆ ବାଡ଼େଇ ସାରିଲା ପରେ ନା ତା ଗୁଣ୍ଡ ଗୁଡ଼ା ନଡ଼ିଆ ଭିତରେ ପଶିଯାଉଛି, ତ ନଡ଼ିଆ ଏଠି ଧୁଆଧୋଇ କରିଦେଲି, ତାପରେ ଏଠି କୁରିଆ ପାଇଁ ବସିଗଲି। ଆଉ ମୋତେ ନା ନଡ଼ିଆ କୁରିଆ ଜମା ବି ଆସେନି, କାହିଁକିନା ଆସେ ମାନେ ଏ ହାତ କୁରାରେ ଆସେ, ଆସେ ଏ କୁରାଟାରେ ନା ମୁଁ କୁରିପାରେନି, କାହିଁକିନା ଏଇଟା ହାତରେ ଧରିବା ପାଇଁ ପଡ଼େ ନା, ତ ମୁଁ ଜମାରୁ କରିପାରୁନି। ମୋତେ ଯେଉଁ ମାନେ ରାଉଣ୍ଡ ରାଉଣ୍ଡ ପରେ ଯେଉଁ ପନିକି ଭଳିଆ ହେଇଥିବ, ତ ସେଟା ବାଟେ ଆସେ, ଏଇଟା ଜମାରୁ ମୁଁ କରିପାରେନି, ବହୁତ କଷ୍ଟରେ କିନ୍ତୁ କଲି। ଭାବୁଥିଲି ଖୁସି ଆପଣଙ୍କୁ କହିବି ଯେତେବେଳେ ଖାଇବା ପାଇଁ ଆସିଲେ କରିଦେବେ, କିନ୍ତୁ ନଡ଼ିଆଟା ଶୁଖିଯିବ ନା, ତ ସେଥିପାଇଁ କହିଲେ ଚାଲ ମୋତେ ହିଁ କରିବା ପାଇଁ ପଡ଼ିବ, କିନ୍ତୁ ଟାଇମ୍ ଲାଗିଲା ଟିକେ ମୋତେ ନଡ଼ିଆ କୁରିବା ପାଇଁ ସତରେ। ଆଉ ଦେଖନ୍ତୁ ମୁଁ କେମିତି ବୁଲେଇ ବାଲେଇକି କରୁଛି, ଆଉ ସେଇଟା ନା ବହୁତ ଥର କହିଛି ଖୁସି ଆପଣଙ୍କୁ ଗୋଟେ ଆଣିଦେବା ପାଇଁ, ସେ କହୁଛନ୍ତି କି ଆଉ ନଡ଼ିଆ କରୁଛି ତ ମୁଁ, ଆଉ ତମେ ତ କରୁନ, ତ ଏଇଟାରେ ମୋର ହେଇଯିବ। ତ ମୋ ମାଆକୁ ବି କହିଥିଲି, ଆଉ ଆମ ଗାଁରେ ମକର ଯାତ୍ରା ହେଲେ ନା, ତ ସେଗୁଡ଼ାକ ମିଳେ, ତ ମୁଁ ମୋ ମାଆକୁ କହିଥିଲି, ହେଲେ ମୋ ମାଆ ନା ଭୁଲି ଯାଇଛି ଆଣିବା ପାଇଁ, ତ କହିଲେ ଛାଡ଼ ତାହେଲେ ମୁଁ ଆମ ଘରେ ଯେଉଁଟା ଅଛି ସେଇଟା ମୁଁ ଯେତେବେଳେ ନେବି ବୋଲି କହିଲି, ଖୁସି ହେବାକୁ କହିଲେ ନା ନା ଦରକାର ନେଇ ଥାଉ, ଆଉ ମୁଁ ଗୋଟେ କିଣିଦେବି, ତ ଏଠି ବି ମିଳୁନି ସେମିତିର, ତ ପୁଣି ମାଆକୁ କହିଛି, ମାଆ ପୁଣି ଆଣିଦେବ ବୋଲି କହିଛି। ତ ଏଠି ଦେଖନ୍ତୁ କେତେ କଷ୍ଟରେ ନଡ଼ିଆ ମୁଁ କରୁଛି, ଯେମିତି ଯାହା ହଉ ପୁରାକୁରି କରିଦେଇକି ସାଙ୍ଗେ ସାଙ୍ଗେ ବନେଇବି। ତ ଏଠି ଦେଖନ୍ତୁ ବହୁତ କଷ୍ଟରେ ମାନେ ଅଧା ନଡ଼ିଆ କରିଲି, ଆଉ ଅଧା ଏମିତି ରଖିଦେଲି, ହାତ ବହୁତ ପେନ୍ କଲା ନା, ମାନେ ହାତ ଗୁଡ଼ା ଆଙ୍ଗୁଠି ଗୁଡ଼ାକ ବହୁତ ବଥା ଗଲା, ତ ସେଥିପାଇଁ ଯେତିକି ଯାହା ପାଇଲି କରିଦେଲି। ଆଉ ଏଠି ନଡ଼ିଆ, ଆଉ ଏଠି ଗୁଡ଼ ବି ପକେଇକି ପୁର ବନେଇବି ନା, ତ ସେଥିପାଇଁ ଗୁଡ଼ ବି କାଢ଼ିଛି, ଆଉ ଗୁଡ଼ଟା ଗାଁରୁ ମାଆ ଆଣିଦେଇଥିଲା। ଏଠି ତ ଏମିତିଆ ଗୁଡ଼ ମିଳେନି, ମାନେ କଳା ଗୁଡ଼ ମିଳେନି, ଏଠି ଖାଲି ମାନେ ଧଳା ଗୁଡ଼ ମିଳେ, ତ ମାଆକୁ କହିଥିଲି ଆଣିଦେବା ପାଇଁ ନା, ମାଆ ଏଠି ଆଣିଦେଇଥିଲା, ତ ଏଠି ଫାଇନାଲି ଯାହା ହେଉ ଆଜି କଳା ଗୁଡ଼ରେ ଟିକେ ପୁର ଖାଇବା ପାଇଁ ମିଳିବ, ବହୁତ ଦିନ ପରେ ଖାଉଛି ମୁଁ ସତରେ। ତ ଏଠି ଗ୍ୟାସ୍ ଲଗେଇଦେଲି ସାଙ୍ଗମାନେ ପୁର ବନେଇବା ପାଇଁ ଏବେ, ଆଉ ଏଠି କଡ଼େଇ ବି ଗରମ କରିଦେଇଛି, ଆଉ ଏଠି 2ଟା ଏଲଆଇସି ନେଇଛି, ମାନେ ବାସ୍ନା ଭଲ ହେବ ବୋଲି, ତ ଫାଷ୍ଟ ତା ମୁଞ୍ଜି ଗୁଡ଼ାକ କାଢ଼ିଦେବି, ଆଉ ପତ୍ର ଗୁଡ଼ାକ ଫୋପାଡ଼ି ଦେବି, କାହିଁକିନା ମୁଁ ପରଟା କରିବି ନା, ତ ସେଥିପାଇଁ ତା ଉପରକୁ ଉଠିଯିବ। ତ ଏଠି ମୋର କଡ଼େଇ ଏବେ ସାଙ୍ଗମାନେ ଗରମ ହେଇଯାଇଛି ଦେଖନ୍ତୁ, ଆଉ ଏଠି ମାନେ ଅଳ୍ପ କିଛି ଗୁଡ଼ ନେଇଛି, ମୁଁ ସବୁଯାକ ନେଇନି, ମୋତେ ଯେତିକି ଦରକାର ମୁଁ ଏଠି ସେତିକି ନେଇଛି, ଏଠି ନଡ଼ିଆ କମ୍ ଅଛି, ଗୁଡ଼ ଅଳ୍ପ ମୋତେ ଦରକାର ଥିଲା, ତ ଏତିକି ଗୁଡ଼ ନେଇକି ତାକୁ ଭଲ ଭାବରେ ମେଲ୍ଟ କରିବି। ଆଉ ତ ଏଠି ପଛରେ ଟିକେ ହାଲକା ପାଣି ଏଠି ଦେଇଦେଲି, ଆଉ ତାପରେ ମେଲ୍ଟ ହେଇଯିବା ପାଇଁ ଗୁଡ଼ଟା ପୁରା ମୁଣ୍ଡା ହେଇଯାଇଛି ନା ରହି ରହିବା, ତ ଏଠି ଜଷ୍ଟ ଟିକେ ହାଲକା ପାଣି ଏଠି ପକେଇଦେଲି, ତ ସେ ସାଙ୍ଗେ ସାଙ୍ଗେ ଫିଟିଗଲା ଦେଖନ୍ତୁ, ଆଉ ଏଠି ତାକୁ କେଞ୍ଚି କେଞ୍ଚିକା ଏଠି ମୋତେ ମେଲ୍ଟ କରିବା ପାଇଁ ପଡ଼ୁଛି, ଆଉ ପାଣି ୟା ଭଳିଆ ହେଇଥିଲେ ନା, ତ ତାକୁ କିଛି ଏତେ ମାନେ ପରିଶ୍ରମ କରିବା ପାଇଁ ପଡ଼ିନଥାନ୍ତା, କିନ୍ତୁ ଯେହେତୁ ଘରେ ବହୁତ ଦିନ ହେଇଗଲା ନା, ଖୁସି ଜନ୍ମଦିନ ପାଖରୁ ଆସିଥିଲା,
ତ ସେଥିପାଇଁ ଟିକେ ମୁଣ୍ଡା ହେଇଗଲାଣି ପବନ ଫବନ ବାଜିକି ତ ଏଠି ତାକୁ ଟିକେ ବେଶୀ ସମୟ ମୋତେ ଫୁଟେଇବା ପାଇଁ ପଡ଼ିବ ତ ଏଠି ଦେଖନ୍ତୁ କେତେ ସୁନ୍ଦର ମେଲ୍ଟ ହେଇଗଲା ଆଉ ତାର କଲର୍ ବି ବହୁତ ବଢ଼ିଆ ଆସିଲା ପୁରା କଳା କଳା କଲର୍ ଆସିଗଲା ତ ଏଠି ଗୁଡ଼ ହେଇଛି କି ନାହିଁ ଜାଣିବା ପାଇଁ ନା ଏଠି ଗୋଟେ ଗିନାରେ ପାଣି ନେଇଯାଇଛି ଆଉ ଏଠି ତାକୁ ଏମିତି ଗୋଟେ ଜାଗାରେ କରିକି ଯଦି ଜେଲି ଭଳିଆ ହେଇଯାଇଥିବ ତାହେଲେ ଜାଣିବେ ଯେ ପୁରା ହେଇଯାଇଛି ତ ଦେଖନ୍ତୁ ଏଠି ପୁରା ଜେଲି ଭଳିଆ ହେଇଯାଉଛି କିନ୍ତୁ ମୋ ହାତରେ ପୁରା ଲାଗିଗଲା ଗରମ ଗରମ ଥିଲା ନା ତ ଲାଗିଗଲା ବହୁତ ଜୋରରେ ତ ଏଇଟା ମୁଁ ମାଆଠୁ ଶିଖିଥିଲି ସତରେ ଆଉ ଆପଣମାନେ ଯଦି କିଏ ଜାଣିଛନ୍ତି ତାହେଲେ ମୋତେ ନିହାତି କମେଣ୍ଟ କରି ଜଣେଇବେ ଆଉ ଏଠି ଦେଖନ୍ତୁ ଗୁଡ଼ ବି ମୋର ପୁରା ହେଇଯାଇଥିଲା ତାପରେ ଏଠି ନଡ଼ିଆ ପକାଇଦେଲି ଆଉ ମୁଁ ତେଲରେ ନା ନଡ଼ିଆଟାକୁ ଭାଜିଲିନି କାହିଁକିନା ଏଇଟା କଳା ଗୁଡ଼ ଅଛି ତ ସେଥିପାଇଁ ଡାଇରେକ୍ଟ ଗୁଡ଼ରେ ହିଁ ପକାଇଲେ ଯଦି ଚିନିରେ କରିଥାନ୍ତି ତାହେଲେ ଟିକେ ନଡ଼ିଆଟାକୁ ଭାଜିଥାନ୍ତି ତେଲରେ ତ ଗୁଡ଼ରେ କଲେ କିଛି ଭାଜିବା ପାଇଁ ମାନେ ପଡ଼ିବନି ଚିନିରେ କଲେ ନା ଟିକେ ନଡ଼ିଆଟାକୁ ଭାଜିଲେ ନା ତାର ସ୍ମେଲ୍ଟା ଆଉ ମାନେ ତାର କଞ୍ଚା ଅଂଶଟା ଟିକେ ପଳାଇଯିବ ତ ଏଠି ଦେଖନ୍ତୁ ଭଲ ଭାବରେ ତାକୁ ଏପଟ ସେପଟ କରିକି ତାକୁ ଭଲ ଭାବରେ ଗୁଳାଗୁଳି ଏଠି ମୁଁ କରିଦେଲି ଯେମିତିକି ମାନେ ଏତେ ପାଣିଆ ହେବନି ପୁରଟା ତ ଗୁଡ଼ଟା ଟିକେ ବେଶୀ ମେଲ୍ଟ ହେଇଯିବ ମାନେ ଭିତରେ ଭିତରେ ତ ତାକୁ ଟିକେ ଶୁଖିଲା ଶୁଖିଲା କରିକି ଏଠି କରିବା ପାଇଁ ପଡ଼ୁଛି ଆଉ ଏଠି ମୋର ପୁର ପୁରା ହେଇଯାଇଛି ଏବେ ରେଡ଼ି ଆଉ ଏପଟେ ଖୁସିବା ପାଇଁ ଆସିକି ପହଞ୍ଚି ଯାଇଥିଲେ ତ ବର୍ଷା ହଉଥିଲା ନା ତ ସିଏ ଆସିଲେ ଆସିକି ଡ୍ରେସ୍ ପ୍ୟାଣ୍ଟ ଚେଞ୍ଜ କଲେ ଆଉ ମୁଁ ଜଷ୍ଟ ଅଟା କାଢୁଥିଲି ସିଏ ଆସିକି ନା ଏଠି ଅଟା ଦଳିଦେଲେ ଆଉ ସେ ଯେତେବେଳେ ଅଟା ଦଳିଦେଲେ ନା ମୁଁ କହିଲି ଯାହା ଠିକ୍ ଅଛି ଦଳିଦିଅ ଏତେ ଗୁଡ଼ାଏ ଅଟା ବି ମୁଁ ଦଳି ପାରିବିନି ତ ଖୁସି ବାପା ଖେଳିଯିବେ ବୋଲି ପୁରା ଛାନିଆ ବାନିଆରେ ପୁରା ଅଟା ଦଳିଦେଇକି ପଳେଇଲି ଆଉ ଅଟାଟା ବି ଟିକେ ଅଲଣା ଥିଲା ତ ଅଟା ଦଳାଟା ଅଲଣା ଥିଲେ କିଛି ବି ପ୍ରୋବ୍ଲେମ୍ ନାହିଁ କାହିଁକିନା ମିଠା ପୁରଟା ନା ଭିତରେ ଦେଲେ ତାକୁ କିଛି ଜଣା ବି ପଡ଼ିବନି ତ ଏଠି ସାଙ୍ଗମାନେ ମୁଁ ପରଟା ବେଳିବା ପାଇଁ ଏଠି ସବୁ ମୋର ସାମଗ୍ରୀ ପୁରା ପ୍ରସ୍ତୁତ କରିଦେଇଛି ଆଉ ଏଠି ମୋର ଚାଲିଛି ଏବେ ବେଲା ବୋଲି ଆଉ ମୁଁ କେଉଁ ପ୍ରୋସେସ୍ରେ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି ତ ଆପଣମାନେ ନିହାତି ବ୍ଲଗ୍ଟାକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି କି ମୋ ଭିଡ଼ିଓ ପ୍ରଥମ ଥର ପାଇଁ ଦେଖୁଛନ୍ତି ଆଉ ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି ତାହେଲେ ନିହାତି ସାଙ୍ଗମାନେ ଆପଣମାନେ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେ ଆପଣମାନଙ୍କୁ ଭଲ ପାଇବା ବିନା ସପୋର୍ଟ ବିନା ମୁଁ କିଛି ବି ନୁହେଁ ଆଉ ଆପଣମାନଙ୍କୁ ଗୋଟେ ଗୋଟେ ସବସ୍କ୍ରାଇବ୍ ମୋ ପାଇଁ ବହୁତ ବଡ଼ ତ ଆପଣମାନଙ୍କ ପାଇଁ ଆଜି ମୋର 4000 ଫ୍ୟାମିଲି ବନିସାରିଛି ୟୁଟ୍ୟୁବ୍ରେ ଆଉ ସେଇଟା ସବୁଠୁ ବଡ଼ କଥା ମୋର ଯାହା ହଉ କି ତା ହଉ ଆପଣମାନେ ମୋତେ ବହୁତ ସାରା ସପୋର୍ଟ କରୁଛନ୍ତି ମୋ ପାଇଁ ମୋର ଗୋଟେ ସବସ୍କ୍ରାଇବ୍ ଆସିଲେ ବି ମୋର ଢେର ଆପଣମାନେ ଯାହା ମୋତେ ଜଣେବି ତ ଦେଖୁଛ ତ ମୁଁ ସେତିକିରେ ବହୁତ ଖୁସି ତ ଏଠି ଦେଖନ୍ତୁ ସେମାନେ ପରଟା ବେଲିବାର ପ୍ରସ୍ତୁତି ମୁଁ ଚଲେଇ ସାରିଛି ଆଉ ଏଠି ଦେଖନ୍ତୁ ଫାଷ୍ଟ ରୁଟି ଭଳିଆ ବେଲିଦେଲି ତାପରେ ଏଠି ମାନେ ଏମିତି ଯେମିତି ମଣ୍ଡା ପିଠା ଭଳିଆ କରନ୍ତି ନା ସେମିତି ଗୋଟେ ଭାଗ ଏପଟ ସେପଟ କରିଦେଲି ଆଉ ପରଟାର ଷ୍ଟାଇଲ୍ଟା ମୁଁ କଲିନି କାହିଁକିନା ପରଟାର ଷ୍ଟାଇଲ୍ଟା କଲେ ମୋ ହାତରେ ଟିକେ ମାନେ ବାହାରିଯାଏ ପୁର ଗୁଡ଼ାକ ବାହାର ପଟକୁ ତ ଖାଇବା ପାଇଁ କି ମାନେ ସେକିବା ପାଇଁ ମଜା ବି ଲାଗିବନି ତ ପୁରଟା ଯଦି ଭିତରେ ଥିବ ନା ସେକିବା ପାଇଁ ବି ଭଲ ଲାଗିବ ଆଉ ଖାଇବା ପାଇଁ ବି ଆହୁରି ଟେଷ୍ଟ ଲାଗିବ ତ ସେଥିପାଇଁ ନା ମୁଁ ଏମିତି ହିଁ ମାନେ କରେ ପରଟାଟାକୁ ଭଲ ଭାବରେ ଏମିତି ମାନେ ଏପଟ ସେପଟ କରିକି ପରଟାକୁ ବନାଏ ଆଉ ମଝିରେ ଟିକେ ଏମିତି ଫୁଲ ଫୁଲ କରିକି ଦିଏ ଆଉ ଆପଣମାନଙ୍କ ପାଖରୁ ଆଣିକି ଦେଖୁଛି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ତ ଚାଲନ୍ତୁ ମୁଁ ଆହୁରି ଆପଣମାନଙ୍କୁ କରିସାରିଲେ ଏକାଥରେ ଦେଖାଉଛି ମୁଁ କେମିତି ତ ଆପଣମାନଙ୍କୁ ତ ପ୍ରଥମ ପିସ୍ଟା ମୁଁ ଦେଖାଇ ଦେଇଛି କେମିତି କଲି ଆପଣମାନେ ବୁଝିଯାଇଥିବେ ତ ଚାଲନ୍ତୁ ମୁଁ ଆହୁରି ବନେଇ ସାରିଲା ପରେ ଆପଣମାନଙ୍କୁ ସବୁଯାକ ଦେଖାଉଛି ତ ନହେଲେ ଭିଡ଼ିଓଟା ନା ବହୁତ ଲଙ୍ଗ୍ ହେଇଯିବ ଦେଖିବା ପାଇଁ ଜମାରୁ ବି ମଜା ଲାଗିବନି ଆଉ ମୋତେ ବି ନା ବଡ଼ ବଡ଼ ଭିଡ଼ିଓ ବନେଇବା ପାଇଁ ମୋତେ ଭଲ ବି ଲାଗେନି କାହିଁକିନା ଛୋଟ ଭିଡ଼ିଓ ଦେଖିବାରେ ଯେତିକି ମଜା ବଡ଼ ବଡ଼ ଭିଡ଼ିଓ ଦେଖିବାରେ ସେତିକି ମଜା ନାହିଁ ତ ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି ସବୁଗୁଡ଼ା କରିକି ତ ଏଠି ଦେଖନ୍ତୁ ସାଙ୍ଗମାନେ ମୋର ହେଇସାରିଛି ଆଉ ବହୁତ ସାରା ହେଇଗଲା ଏଠି ମାନେ ପରଟା ତ ଚାଲନ୍ତୁ ଏବେ ସେକିବା ଆଉ ଏଠି ଫାଷ୍ଟ ଗ୍ୟାସ୍ ଲଗାଇ ନେଲି ତାପରେ ତାୱା ବସାଇ ନେଲି ତାୱାଟାକୁ କିଛି ସମୟ ଗରମ କରିବା ପାଇଁ ପଡ଼ିବ ଏଠି ମୋର ଗ୍ୟାସ୍ଟା ବି ଲାଗୁନି କାହିଁକିନା ସେ ଯେଉଁ ଲାଇଟର୍ଟା ନା ଖୁସି ମୁଁ ପୁରା ଖରାପ କରିଦେଇଛି ବାଡ଼େଇ ବାଡ଼େଇ ଆଉ ପାଣି ପଶାଇ ପଶାଇ ତ ବେଶୀ ଖରାପ ହୋଇଛି ଯେହେତୁ ଆପଣମାନେ ଦେଖିଛନ୍ତି ତାକୁ ମୁଁ ସ୍ଲାବ୍ ଉପରେ ବସାଇକି ହିଁ କାମଧନ୍ଦା କରେ ପାଣି ପଶାଇ ଦେଇଛି ଫିର୍ ବି ଚାଲୁଛି ମାନେ ସେ ଟିକେ କିଛି ସମୟ ଥଣ୍ଡା ହେଇଗଲା ପରେ ଚାଲିଛି କିନ୍ତୁ ମାନେ ପାଣି ଫାଣି ଶୁଖିଗଲା ପରେ ପୁରା ଥଣ୍ଡା ହେଇଥିଲା କିଛି ସମୟ ଯଦି ନ ଚଲାଇଥିବ ତାହେଲେ ସେ ଚାଲିବ ଠିକ୍ସେ ଯଦି ବାର ବାର ମାନେ ପାଣି ପଶିଯାଇଛୁ ନା ତ ସେଥିପାଇଁ ଚାଲେନି ତ ଏଠି ତାୱା ଆମର ଗରମ ହେଇସାରିଛି ଆଉ ଆଗୁଆ ମୁଁ ତେଲ କି ଘିଅ ମାରେନି ଆଉ ଘିଅ ତ ମୋତେ ପସନ୍ଦ ନାହିଁ ଆପଣମାନେ ଜାଣିଛନ୍ତି ଆମ ଘରେ କେହି ବି ଘିଅ ଖାଆନ୍ତିନି କେବଳ ଖୁସି ମାଆକୁ ଟିକେ ଟିକେ ଏବେ ଅଭ୍ୟାସ କରାଉଛି ମୁଁ ସେ ବି ଖାଉନି ଭଲସେ ତ ଛୋଟବେଳୁ ଅଭ୍ୟାସ କରିଲେ ତ ଖାଆନ୍ତି ଛୁଆଗୁଡ଼ା ଶୁଣିଛି ତ ତାକୁ ଟିକେ ଟିକେ ଜଷ୍ଟ ବି ଖାଇବା ପାଇଁ ଦେଉଛି ହେଲେ ସେ କିନ୍ତୁ ଜମାରୁ ବି ଖାଉନି ତ ଏଠି ଦେଖନ୍ତୁ ମୋର ଗୋଟେ ସାଇଡ଼୍ ପରଟା ହେଇସାରିଛି ଆଉ ଗୋଟେ ସାଇଡ଼୍ ଏବେ ଓଲଟେଇ ଦେଇଥିଲି ତାପରେ ଏପଟେ ଦେଖନ୍ତୁ ଟିକେ ଟିକେ ଆସିଗଲାଣି ମାନେ ଫୁଲାର ଅଂଶଟା ତ ଏବେ ତେଲ ପକାଇଦେବି ଆଉ ତେଲ ପକାଇଦେଲା ପରେ ଆହୁରି ଫୁଲିବା ଅଂଶଟା ଆସିବ ତ ଦେଖନ୍ତୁ କେତେ ସୁନ୍ଦର ପରଟାଟା ଫୁଲୁଛି ମାନେ ବଢ଼ିଆ ଲାଗୁଛି ଦେଖିବା ପାଇଁ ପୁରୀ ହେଇଗଲା ପରଟା ହେଇଗଲା ରୁଟି ହେଇଗଲା ଏଗୁଡ଼ା ଜିନିଷ ଯଦି ନ ଫୁଲିବ ନା ତ ଖାଇବା ପାଇଁ କି ଦେଖିବା ପାଇଁ ଜମାରୁ ବି ମଜା ଲାଗେନି ମୋତେ ତ ପରଟା ଆଉ ପୁରୀରେ କିଛି ଫରକ ପଡ଼େନି କିନ୍ତୁ ମୋତେ ନା ରୁଟି ଯଦି ନ ଫୁଲିଲା ନା ତାହେଲେ ମୋ ମୁଣ୍ଡକୁ ମାନେ ପିତ ଚଲିଲା ଭଳିଆ ଲାଗିବ ମୋତେ ରୁଟି କରିବା ପାଇଁ ହିଁ ଇଚ୍ଛା ହେବନି ଲାଷ୍ଟ ମୁଁ ସବୁଯାକ ପରଟା କରିଦେବି ଏକା ତ ଏଠି ଦେଖନ୍ତୁ ଫାଇନାଲି ସେମାନେ କେତେ ସୁନ୍ଦର ଭାବରେ ପରଟାଟା ଫୁଲିଗଲା ଆଉ ବହୁତ ବଢ଼ିଲା ଆଉ ମାନେ ଏପଟେ ସେପଟେ କେଉଁ ପଟେ ବି ବାହାରିଲାନି ପୁରଟା ମାନେ
ବହୁତ ଭଲ ଭାବରେ ମାନେ ଭଲ ହେଇଛି ପରଟାଟା ଆଉ ମାନେ ପୁର ଯଦି ବାହାରି ଯାଇଥାନ୍ତା ନା ଖାଇବା ପାଇଁ ଜମାରୁ ମଜା ଲାଗିନଥାନ୍ତା ଆଉ ସେକିଲା ବେଳକୁ ଖାଲି ପୁଡ଼ା ପୁଡ଼ା ବାସିଥାନ୍ତା ଆଉ ଜମାରୁ ଭଲ ଲାଗିନଥାନ୍ତା ତ ପୁର ଜମାରୁ ବାହାରି ନଥିଲା ତ ଏଠି ଦେଖନ୍ତୁ ସେମାନେ ଗୋଟେ କି ଦୁଇଟା ପରଟା କରିଛି ଆଉ ଏଠି ଖୁସି ମା ଦେଖନ୍ତୁ ପଳେଇ ଆସିଲା ଆଉ ଆସିକି କହୁଛି ମାମା ମୋତେ ଧର ମୋତେ ଧର ତା ବାପା ଖେଳିବା ପାଇଁ ପଳେଇ ଗଲେ ନା ଭଲି ତ ତାକୁ ନେଇକି ଛାଡ଼ିଥିଲେ ସେଇ ଦିଦିଙ୍କ ଘରେ ତ ସେ ସେଇଠୁ ପଳେଇ ଆସିଲା ଦିଦି ଆଣିକି ଛାଡ଼ି ଦେଇକି ପଳେଇ ଗଲେ ତାକୁ ଆଉ ସିଏ କହିଲା ମାମା ମୋତେ ଧରିକି ଯାହା କାମ କରୁଛ କର ଆଉ ସିଏ ଏଇ ସ୍ଲାପ ଉପରେ ତାକୁ ବସେଇଦେଲେ ନା ସେ ଆରାମସେ ବସିଥିବ ଆଉ ମୋତେ ଇଆଡ଼ୁ ଛାଡ଼ୁ କଥା କହୁଥିବ ଆଉ ମୁଁ ବି ତାକୁ ଇଆଡ଼ୁ ଛାଡ଼ୁ କଥା ଗୁଡ଼ା କହୁଥିବି ଆଉ ବିଶେଷ କରି ମୁଁ ତାକୁ ମାନେ ପାଠ ବିଷୟରେ ବେଶୀ କଥା କୁହେ ଆଉ ସିଏ ନା ସବୁ ଜାଣିକି ବି ନ ଜାଣିଲା ଭଳିଆ ସାଙ୍ଗମାନେ ହୁଏ ମାନେ ସିଏ ଯାହା କହିବ ତା ବାପା ଆଗରେ ହିଁ ପାଠ କଥା କହିବ ଆଉ କାହା ଆଗରେ ସେ କହିବନି ତ ମୁଁ ପଚାରିଲେ କି ଆମ ପଡ଼ିଶା ଘର ଦିଦିମାନେ ପଚାରିଲେ ସେ ଜମାରୁ ବି କହିବନି କେବଳ ତା ବାପା ପାଖରେ ହିଁ କହିବ ଆଉ ସେ ସବୁ ଶିଖିଛି କିନ୍ତୁ ନ ଜାଣିଲା ନ ଶୁଣିଲା ଭଳିଆ ହେଉଛି ଆଉ ଏଠି ଦେଖନ୍ତୁ ସିଏ ନା କ'ଣ କହୁଛି ମାନେ ମୁଁ ଗୋଟେ ଥର ଏମିତି କାଇଁ ପରଟା କରୁଥିଲି ନା ତ ଏମିତି ଓଲଟେଇଲା ବେଳେ ପରଟାଟା ତେଲଟା ଟିକେ ଜଷ୍ଟ ଅଧିକ ଥିଲା ନା ତ ତା ହାତକୁ ଛିଟକି ଯାଇଥିଲା ତା ହାତକୁ ମୁଁ ଛିଟକି ଟିକେ ଯେଉଁ ଯାଇଥିଲା ତ ସେଇଟା କେବେକାର କଥା ଥିଲା ତ ତାର ଏବେ ବି ମନେ ଅଛି ଯେ ସେ ମା କହୁଛି କି ମାମା ଆଉ ମୋ ହାତକୁ ଦେଖ ଛିଟକି ଗଲା ଛିଟକି ଗଲା କିନ୍ତୁ ଏବେ ପର୍ଯ୍ୟନ୍ତ ମୁଁ ତେଲ ଭଲସେ ପକେଇନି ସେ କହୁଛି ଦେଖ ମାମା ମୋ ହାତକୁ ତେଲ ଛିଟକି ଗଲା ତ ତାର ମନେ ଯେଉଁ କଥା ଥିବ ନା ତ ସେ ସେଟା କହୁଥିବ ଆଉ ଦେଖନ୍ତୁ କେମିତି ସିଏ ହେଉଛି ତେଲ କହୁଛି ମାମା ଛିଟକିଲା ଛିଟକିଲା ମାମା ଛିଟକିଲା ଏମିତି ସିଏ ହେଉଛି ତ ଆପଣମାନଙ୍କ ସହିତ ଆଜି ମୁଁ ତାର ଟିକେ କୁନି କୁନି କଥା ସେୟାର କରିବି ତ ଆପଣମାନେ ବି ତା ଭିଡ଼ିଓକୁ ଟିକେ ସାଙ୍ଗମାନେ ଏନ୍ଜୟ କରନ୍ତୁ ଆଉ ଆମ ମା ଝିଅଙ୍କ ଭିଡ଼ିଓକୁ ଆପଣମାନେ ନିହାତି ଟିକେ ସପୋର୍ଟ କରନ୍ତୁ ମୋର ଆଶା ଅଛି କି ଆପଣମାନେ ନିହାତି ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ ଆମ ମା ଝିଅଙ୍କର ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ ଲାଗିବ ତାହେଲେ ନିହାତି ନିହାତି ସାଙ୍ଗମାନେ ସପୋର୍ଟ କରିବେ ଆଉ ମୋ ଖୁସି ମାଆକୁ ତ ବହୁତ ସାରା ଲୋକ କମେଣ୍ଟ କରୁଛନ୍ତି ଆଉ ବଢ଼ିଆ ମୋତେ ଲାଗୁଛି ଆଉ ଖୁସି ମା ବହୁତ ଭଲ ଇଏ ସିଏ ବହୁତ କଥା ଆପଣମାନେ ଲେଖୁଛନ୍ତି ତ ମୋତେ ସେଇଟା ବହୁତ ବଢ଼ିଆ ଲାଗୁଛି ମୋ ଝିଅକୁ ବି ଆପଣମାନେ ଜାଣିଗଲେଣି ଆଉ ଜଣେ ଦିଦି ବି କହିଲେ ଆଉ ଖୁସିକୁ କେତେ ବର୍ଷ ଖୁସି 2 ବର୍ଷ ଗୋଟେ ମାସ ଚାଲିଛି ଖୁସି ତ ତାର ତ ଏବେ ବର୍ଥଡେ ଗଲା ଆପଣମାନେ ଦେଖିଥିବେ ଯେଉଁମାନେ ମୋର ଡେଲି ବ୍ଲଗ୍ ଦେଖନ୍ତି ଆଉ ଖୁସିକୁ ତ ବହୁତ ସାରା ୱିଶ୍ ବି ଆସିଥିଲା ମାନେ ଇନଷ୍ଟାରେ ୟୁଟ୍ୟୁବରେ ବହୁତ ସାରା ଆସିଥିଲା ଆଉ ତ ଥ୍ୟାଙ୍କ ୟୁ ଆପଣମାନଙ୍କୁ ସମସ୍ତଙ୍କୁ ତ ଚାଲନ୍ତୁ ଖୁସି ମୋର କୁନି କୁନି କଥା ଆପଣମାନଙ୍କ ସହିତ ବି ମୁଁ ଟିକେ ସେୟାର କରୁଛି ସାଙ୍ଗମାନେ ଆପଣମାନେ ଦେଖନ୍ତୁ ମୁଁ ନଡ଼ିଆ କାଟୁଛି ମୁଁ କାଟୁଛି ତମେ ନୁହେଁ ସେ ବି ଶିଖିଗଲାଣି କହୁଛି ସାଙ୍ଗମାନେ ମୁଁ ବି ନଡ଼ିଆ କାଟୁଛି ତୁ କେଉଁଠି ଶିଖିଲୁ ସାଙ୍ଗମାନେ ନଡ଼ିଆ କାଟୁଛି ଖୁସି ମା ଖାଲି ତ କୋନି କୋନି କଥା କହିଦେଉଛୁ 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 ତମକୁ ଦେବିନି ତତେ କହନ୍ତିନି ଗ କଥା ହେଲା ଆଉ ଗୋଟେ ନ କହିଲେ ଟିକେ ସୋମବାର ମଙ୍ଗଳବାର କହିଲ ତମକୁ ଫୁଟିବ ଆଉ ମୋ କଥା ଏଠି ସାଙ୍ଗମାନଙ୍କୁ ସୋମବାର ମଙ୍ଗଳବାର କହିଦିଅନି ସାଙ୍ଗ ସୋମବାର ଆଉ ସଣ୍ଡେ ମଣ୍ଡେ ସେ ଖାଇସାର କହିବ ନଟଙ୍କି ଝିଅଟା ମୋର ନଟଙ୍କି ସାଙ୍ଗମାନେ ଆପଣ ତ ଦେଖିଲେ ମୋ ନଟଙ୍କି ଝିଅକୁ ତାର ଖାଲି ନଟଙ୍କି ହିଁ ନଟଙ୍କି ତ ସେଇ ଭିତରେ ଆମର ଦେଖନ୍ତୁ ମା ଝିଅଙ୍କ ମଜା ମସ୍ତି ମୋର ପରଟା ବି ରେଡି ହେଇଯାଇଥିଲା ତ ଚାଲନ୍ତୁ ବି ଖୁସି ବାପା ଆସିଗଲେ ତାଙ୍କୁ ଖାଇବାକୁ ଦେବା ତ ତାଙ୍କ ପାଇଁ ଏଠି ବାଢ଼ି ନେଉଛୁ ଆଉ ମୋ ପାଇଁ ବି ଏଠି ବାଢ଼ି ନେଉଛୁ ତ ଚାଲ ଖୁସି ବାପାକୁ ଦେବା ଏଠି ଏଠି ଖୁସି ମା ତା ବାପାକୁ ଦେବେ ଆଉ ମୋତେ ସେ କଣ କହୁଛି ଟିକେ ଶୁଣନ୍ତୁ ସାଙ୍ଗମାନେ ଥ୍ୟାଙ୍କ ୟୁ
বড় পাটি টি কো সাঙ্গ মান কো সাঙ্গ মান কো হাই সাঙ্গ মান কো হাই সাঙ্গ মানে না নমস্কার করন্তি নমস্কার নমস্কার করন্তি না শুনা হ্যাঁ কেমতে হিছি কইলু খাই কি খাই কেমতে হিছি কো ভালো হিছি হ্যাঁ yummy